ଏ ଘରେ କିଏ ଅଛ? ଟିକିଏ ଶୁଣିବ? ଏ ଦୀନବନ୍ଧୁ ଦାସର ପ୍ରଣାମ ଗ୍ରହଣ କରନ୍ତୁ ସନ୍ନ୍ୟାସୀ ମହାପୁରୁ। ସାରା ଅବନ୍ତୀରେ ଶୁଣିଲି ତମେ ଜଣେ ବଡ଼ ଭକ୍ତ, ଦୟାଳୁ ଆଉ ଅତିଥି ପରାୟଣ। ସେଥିପାଇଁ ଦେଖା କରିବାକୁ ଚାଲି ଆସିଲି। ବହୁ ବାଟରୁ ଆସିଛି, ଭାରି ଭୋକ। କଣ କିଛି ଖାଇବାକୁ ମିଳିବ? ହଁ ପ୍ରଭୁ, ବସନ୍ତୁ ବସନ୍ତୁ ଆପଣ। ମୁଁ ଏଇ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରୁଛି। ହଁ ଶୁଣ, ମୁଁ ଆମିଷ ଭୋଜନ କରିବାକୁ ଚାହେଁ। ଯେଉଁଥିରେ ଆପଣ ସନ୍ତୁଷ୍ଟ ହେବେ ତାହା ହିଁ କରିବି। ସେପଟେ ବଡ଼ ପୁଅ ସର୍ପ ଦଂଶନରେ ମରି ଶୋଇଛି। ଆମର ଅଶୌଚ ଅବସ୍ଥା। ଏପଟେ ଅତିଥି ପୁଣି କହୁଛନ୍ତି ଆମିଷ ଭୋଜନ କରିବେ ବୋଲି। କଣ କରିବି? ଅତିଥି ନ ଖାଇ ଫେରିଗଲେ ସମସ୍ତ ପୁଣ୍ୟ ନଷ୍ଟ ହେଇଯିବ। ସେ ଯାହା ହଉ, ଅତିଥି ସେବା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ଆସନ୍ତୁ ସନ୍ନ୍ୟାସୀ ମହାପ୍ରଭୁ, ଭୋଜନ ପ୍ରସ୍ତୁତ। ଶୁଣ, ମୁଁ ଏକା ଭୋଜନ କରିବିନି, ପରିବାରର ସମସ୍ତେ ମୋ ସହିତ ଭୋଜନ କରିବେ। ପ୍ରଭୁ, ତା ନହେଲେ ମୁଁ ନ ଖାଇ ଫେରିଯିବି। ନାହିଁ ପ୍ରଭୁ ନାହିଁ, ମୁଁ ସମସ୍ତଙ୍କ ପାଇଁ ପତ୍ର ପକଉଛି। ଏ କଣ 4ଟା ପତ୍ର? ମୁଁ ଶୁଣି ଆସିଲି ତମ ପରିବାରରେ 5 ଜଣ ଲୋକ ଅଛନ୍ତି। ଆଉ ଗୋଟେ ପତ୍ର ପକାଅ। ଦୋଷ କ୍ଷମା କରିବେ ସନ୍ନ୍ୟାସୀ ମହାପୁରୁ, ଗୋଟେ କଥା ଲୁଚେଇ ମୁଁ ମହା ପାପ କରିଛି। ବଡ଼ ପୁଅଟି ସର୍ପଦଂଶନରେ ଗମ୍ଭୀରା ଭିତରେ ମରି ଶୋଇଛି। ଏ ପାପରୁ ମୁକ୍ତି ତ ମିଳିବ ନାହିଁ। ଆପଣ ନ ଖାଇ ଫେରିଗଲେ ତାଠାରୁ ଅଧିକ ପାପ ହବ ମହାପୁରୁ, ତାଠାରୁ ଅଧିକ ପାପ ହବ। କିଏ କହିଲା ସେ ମରିଛି ବୋଲି? ତା ପାଇଁ ପତ୍ର ପକାଅ। ନିଜେ ଯାଇ ଡାକିଲେ ସେ ନିଶ୍ଚୟ ଉଠି ଆସିବ। ଆପଣ ଆପଣ ଏ କଣ କହୁଛନ୍ତି ମହାପୁରୁ? କଣ ମୋ କଥାରେ ବିଶ୍ୱାସ ହଉନି? ଯାଅ ତାକୁ ଡାକି ଆଣ। ଯାଉଛି ମହାପୁରୁ, ଯାଉଛି। ସନ୍ନ୍ୟାସୀ ମହାପୁରୁ କୁଆଡେ ଚାଲିଗଲେ? ମୋ ମଲା ପୁଅକୁ ଜୀବନ ଦେଇ ସିଏ କୁଆଡେ ଚାଲିଗଲେ? ନା ନା, ସେ ଆଉ କେହି ନୁହନ୍ତି, ସେ ସ୍ୱୟଂ ପ୍ରଭୁ ଜଗନ୍ନାଥ ମୋ ଭକ୍ତିର ପରୀକ୍ଷା ନେବା ପାଇଁ ସନ୍ନ୍ୟାସୀ ରୂପରେ ଆସିଥିଲେ। ଚନ୍ଦନ ତୁଳସୀ ବାସ୍ନାରେ ମୋ ଘର ମହକି ଉଠୁଛି। ହେ ପ୍ରଭୁ କରୁଣା ସାଗର ଭାବଗ୍ରାହୀ, ତୁମ ନୀଳାଏ ମଣିଷ ବୁଝିବ କେମିତି ପ୍ରଭୁ? ସତରେ ତମେ ଭକତ ଭାବରେ ବନ୍ଧା ପ୍ରଭୁ, ତମେ ଭକତ ଭାବରେ ବନ୍ଧା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା।